ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଅଞ୍ଚଳରେ ବହୁ ଦିନରୁ ଚୋରା ମଦ କାରବାର ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ ମର୍ଦ୍ଦକୋଟ ଏବେ ଚୋରା ମଦର ଭୂସ୍ୱର୍ଗ ପାଲଟିଛି। ନିକଟରେ ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ମର୍ଦ୍ଦକୋଟରୁ ଯୁବ ବିଜେଡି ସଭାପତି ଅଜୟ କୁମାର ସାହୁଙ୍କୁ ଚୋରା ମଦ କାରବାର ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ତେବେ ସୋମବାର ପୁଣି ଏକ ଚୋରା ମଦ କାରବାରର ସମ୍ପର୍କରେ ଅଭିଯୋଗ ପାଇ ମର୍ଦ୍ଦକୋଟ ଆଡୁଆସାହି ପଛପଟ ପୋଖରୀ ଏରିଆରୁ ବିପୁଳ ପରିମାଣର ମଦ ବସ୍ତା ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କୋଦଳା ଓ ବେଗୁନିଆପଡ଼ା ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ପୋଖରୀ ପଛପଟ ଜମି ପଡ଼ିଆରୁ 28 ବସ୍ତା ମଦ ପୁଡ଼ିଆ ଜବତ କରିଛି। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୀର୍ଘଦିନ ଧରି ଏଠାରେ ଚୋରା ମଦ କାରବାର ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିଲା ମଦ ବସ୍ତା। ପୋଲିସ ଚଢ଼ାଉ ଭୟରେ ଅଭିଯୁକ୍ତ ଏଭଳି ଅଭିନବ ଉପାୟ ରଚିଥିବା କୁହାଯାଉଛି। ତେବେ ଏଭଳି ଚୋରା ମଦ କାରବାର ସମ୍ପର୍କରେ ଅବକାରୀ ବିଭାଗ ପାଖରେ ଖବର ନଥିବା ବେଳେ କୋଦଳା ପୋଲିସ ପାଇଁ ଏହା ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଉଛି। ଅପରପକ୍ଷେ ଚୋରା ମଦକୁ ନେଇ ଅଞ୍ଚଳରେ ଏବେ ବେପାରୀଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।